ନମସ୍କାର ଜୟ ଜଗନ୍ନାଥ ୱେଲକମ୍ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ଆଉ ଆମେ ବର୍ତ୍ତମାନ ଆଜି ଯିବୁ ଫୁଲବାଣୀ ଡିଷ୍ଟ୍ରିକ୍ଟ ମଟନ ଆଣିବା ପାଇଁ। ଦିଟା ଡିଷ୍ଟ୍ରିକ୍ଟ ଡେଇଁକି ଯିବୁ ଆମେ। ଦେଖନ୍ତୁ ବର୍ତ୍ତମାନ ଆମେ ନୟାଗଡ଼ ଡିଷ୍ଟ୍ରିକ୍ଟରୁ ବାହାରିଲୁ। ଏବେ ବୌଦ୍ଧ ବର୍ଡର ଆସିବ, ବୌଦ୍ଧ ବର୍ଡର ପରେ ପୁଣି ଫୁଲବାଣୀ ବର୍ଡର। ଚାଲନ୍ତୁ ଦେଖିକି। ଯେମିତି କହିଥିଲେ ଦିଟା ଡିଷ୍ଟ୍ରିକ୍ଟ ଆମେ ଡେଇଁକି ଯିବୁ। ତ ଫାଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ଆମର ନୟାଗଡ଼ ଏଟା। ଆମେ ଏବେ ବୌଦ୍ଧ ଡିଷ୍ଟ୍ରିକ୍ଟ କ୍ରସ୍ କରିକି ଯିବୁ। ଯେମିତି କହିଥିଲି ମୁଁ ବୌଦ୍ଧ ଡିଷ୍ଟ୍ରିକ୍ଟ କ୍ରସ୍ କରିକି ଆସିଥିଲି। ଆଉ ବୌଦ୍ଧ ଡିଷ୍ଟ୍ରିକ୍ଟ ଏଟା ହଉଛି ଫାଷ୍ଟ ଗାଁ ଟା। ଏଇଟା ବଦଲା ବୋଲି କୁହନ୍ତି। ଚାଲନ୍ତୁ ଦେଖିକି। ଏମିତି କିଛି ଅଛି। ଆଉ ଏପଟେ ଗୋଟେ ଦେଖନ୍ତୁ, ଏବେ ଢାବା, ବହୁତ ଭଲ ଢାବା, ଖାଇବା ବି ବଢିଆ। फुलवाणी लेफ्ट। जदि सीधा जीवे ताले बहुत, लेफ्ट गले फुलवाणी। फुलवाणी बॉर्डर पाखापाखि हो बौद्ध डिस्ट्रिक्ट शेष हो। जंगल देवी देखुं जदि रात भी आसते आसवे समस्ते माने जड़े तो कहीं आसवे, दि जन हूँ ना 3 जन आसवे। देखो बर्तमान कंधमाल डिस्ट्रिक्ट एंट्री करूँ। एमती किसी अच्छी कंधमाल डिस्ट्रिक्ट बौद्ध डिस्ट्रिक्ट आम सरीगला। बर्तमान कंधमाल आरंभ होगा। ये भाई ये पूरा बहुत बड़ जंगल अच्छे, आगू बहुत बड़ बड़े घाटी अच्छी। चलते देखेबी। पूरा आरंभ होगा घाटी। बर्तमान एठू टर्निंग पॉइंट आरंभ हो पूरा पहाड़ चढ़ी जा पड़ो पूरा।
ଦେଖିଲେ ଆମେ ମାନେ ଘାଟି ଚଢିକି ପଳେଇ ଆସିଲୁ। ଏବେ ଖଜୁରୀପଡା ପାଖାପାଖି ହେଇଗଲୁଣି। ଆପଣଙ୍କୁ ଆଉ ଗୋଟେ ମେସେଜ ମୁଁ ଦଉଛି, ଏଇ ଘାଟିରେ ବି ଯଦି ରାତିରେ କେହି ଆସୁଛନ୍ତି ଜଣେ ଆସିବେନି, କାହାକୁ ସାଥିରେ ନେଇକି ଆସିବେ, ଏଠି ଚୋରି ହାରି ବହୁତ ହୁଏ। ତ ଆମେ ଖଜୁରୀପଡା ପାଖାପାଖି ହେଇଗଲୁଣି। ମାନେ ବର୍ଷା ପବନରେ ସବୁ ଆମ୍ବ ଝଡି ଯାଇଛି, ଦେଖିପାରୁଥିବେ। ଆଉ ଖାଇବାକୁ କିଛି ମିଳିବନି, ଏଇଟା କୋରା ମାଡି ସବୁ ଝଡି ଯାଇଛି। ସବୁ ପଡିଥିଲା କାଲି ବହୁତ ଜୋରସେ। ଖଜୁରୀପଡା ଆମେ ଏଣ୍ଟ୍ରି କରିଦେଇଛୁ। ଏମିତି କିଛି ଅଛି ଖଜୁରୀପଡା। ଦେଖାଉଛୁ ଆଉ। ଆମେ ସର୍ଜାଇ ଦୋକାନ ଟିକେ ପହଞ୍ଚି ଯାଇଛୁ। ଆଉ ସର୍ଜାଇ ହେଁ ତ ଏ ମଟନଟା କୋଉଠୁ କଣ ଆସିଛି ନା ଭଲ ପିଓର ମଟନ ତ? ଆମେ ତ ଆଗରୁ ଫୋନ କରିକି କହିଦେଇଥିଲୁ ରଖିବା ପାଇଁ, ତ ସର୍ଜାଇ ରଖିଦେଇଥିଲେ। କଣ ସର୍ଜାଇ ଖାଲି ହସୁଛନ୍ତି, କିଛି କହୁନାହାନ୍ତି। ହେଁ ଓ ଇଏ ସର୍ଜାଇଙ୍କ ସାନ ଭାଇ। ଦେଖିପାରୁଥିବେ ଏମିତି କିଛି ଦୋକାନଟା, ଏଠି ପୁରା ପିଓର ମଟନ ପାଇବେ। ଯେତେବେଳେ ଆସିବେ, ଯଦି ପାଖାପାଖିରୁ କେଉଁଠୁ ଆସୁଛନ୍ତି ମଟନ ଆଣିବା ପାଇଁ, ତ ସର୍ଜାଇ ଦୋକାନ ଟିକେ ଆସିବେ। ତାଙ୍କ ନମ୍ବର ବି ମେନସନ୍ କରିଦେବି, ଏଠି ଫୋନ୍ କରିକି ଆଡ଼ଭାନ୍ସ ବୁକିଂ କରିପାରିବେ। ଆପଣ ବାହାଘର ପାଇଁ ବି ମଟନ ମାନେ 1 କୁଇଣ୍ଟାଲ 2 କୁଇଣ୍ଟାଲ ଯାହା ବି କହିବେ ଏଠୁ ମିଳିପାରିବ। ଅର୍ଡ଼ର ବି ରଖୁଛନ୍ତି। ଫାଇନାଲି ଆମେ ମଟନ ନେଇକି ପଳେଇ ଆସିଛୁ। ଏବେ ବର୍ତ୍ତମାନ ଗାଁକୁ ରିଟର୍ନ କରୁଛୁ। ଆଉ ଗଲାବେଳକୁ ତ ମୁଁ ଦେଖିପାରିଲିନି ଗୋଟେ ଜିନିଷ, ଦେଖନ୍ତୁ। ମାନେ ଇଏ ପାହାଡ଼ ତଳେ ଗାଁ ଅଛି, ଆମେ ପୁରା ପାହାଡ଼ର ପୁରା ଟପ୍ରେ ଅଛୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ସୁଲୁଲୁଲୁ।